गाँ रोଷେଇ ଚୁଲିରେ ପୋଡ଼ା ଆଳୁ ମିସ୍ କରୁଛନ୍ତି କି? ହେଲେ କ'ଣ ଆପଣମାନେ ଜାଣିଛନ୍ତି ବିନା ଚୁଲିରେ ବି ଆଳୁ ପୋଡ଼ା ବନିପାରିବ, କିନ୍ତୁ ଟେଷ୍ଟ ସେଇ ଚୁଲି ଆଳୁ ପୋଡ଼ା ଭଳିଆ ହିଁ ଲାଗିବ। 100% ଗ୍ୟାରେଣ୍ଟି ଆପଣମାନେ କହିପାରିବେନି ୟାକୁ ଆମେ ଚୁଲିରେ ପୋଡ଼ିନେ ବୋଲି। ଆଜି ଆପଣମାନଙ୍କୁ ମୁଁ ବିନା ଚୁଲିରେ ଆଳୁ ପୋଡ଼ିବାର 4ଟା ମେଥଡ଼ ଦେଖେଇବି। ଆପଣମାନଙ୍କୁ ଯେଉଁ ମେଥଡ଼ ସହଜ ଲାଗିବ ଆପଣମାନେ ସେଟାରେ ବନେଇ ପାରିବେ। ଆଉ ଲାଷ୍ଟ ମେଥଡ଼ଟା ଏତେ ସହଜ କି ଏବେ ଇଚ୍ଛା ହେଲେ ଆପଣମାନେ ଏବେ ବି ସାଙ୍ଗେ ସାଙ୍ଗେ ବନେଇକି ଖାଇପାରିବେ। ନମସ୍କାର, ତୃପ୍ତି ଭୋଜନ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଏଇଠି ମୁଁ ନେଇଛି 6ଟା କଞ୍ଚା ଆଳୁ। ଏଇ ଆଳୁ ଗୁଡ଼ାକ ମୁଁ ଛୋଟ ସାଇଜ୍ର ହିଁ ନେଇଛି। ଆପଣମାନେ ପୋଡ଼ିବା ପାଇଁ ସବୁବେଳେ ଛୋଟ ଆଳୁ ହିଁ ନେବେ, ଭଲସେ ଶୀଘ୍ର ସିଝିଯିବ। ଯଦି ଆପଣମାନେ ବଡ଼ ବଡ଼ ଆଳୁ ନେବେ ତାହେଲେ ଟାଇମ୍ ଲାଗିବ ସିଝିବା ପାଇଁ। ଏବେ ଯେତିକି ଆମେ ଆଳୁ ନେଇଛେ ସେଥିରେ ଗୋଟେ ଗୋଟେ ଏଇଭଳିଆ କଟ୍ ଲଗାଇଦେବା। ଏଇଠି ଦେଖିପାରୁଥିବେ ମୁଁ ସବୁଯାକ ଆଳୁରେ କଟ୍ ଲଗାଇ ନେଇଛି। ତ ଏଇଟା ଆମର ଫର୍ଷ୍ଟ ମେଥଡ଼ ଆଳୁ ପୋଡ଼ିବାର। ପ୍ରଥମେ ମୁଁ ଏଇଭଳିଆ ଗୋଟେ କଡ଼େଇରେ କିଛି ଲୁଣ ପକାଇ ଦେଇଛି। ଆପଣମାନେ ୟା ଜାଗାରେ ବାଲି ମଧ୍ୟ ନେଇପାରିବେ। ୟାକୁ ଆମେ ପାଖାପାଖି 2 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ହିଁ ପ୍ରିହିଟ୍ କରିବା ପାଇଁ ଛାଡ଼ିଦେବା। ତାପରେ ଆପଣମାନେ ଦେଖିବେ ଲୁଣ ଗରମ ହେଇଯାଇଥିବ, ତାକୁ ହାଲକା ଏପଟ ସେପଟ କରିନେବେ, ଯାହାଦ୍ୱାରା ଗରମ ଲୁଣ ଇଭେନଲି ସ୍ପ୍ରେଡ୍ ହେଇଯିବ। ତାପରେ ଆମେ ଯେଉଁ ଆଳୁରେ କଟ୍ ଲଗାଇକି ରଖିଥିଲେ ସେଥିରୁ 3ଟା ମୁଁ ଏଥିରେ ଦେଉଛି। ତାପରେ ସାଇଡ଼୍ରେ ଯେଉଁ ଲୁଣ ଗୁଡ଼ା ଅଛି ଆପଣମାନେ ଆଳୁ ଉପରକୁ ଏଭଳିଆ ସ୍ପ୍ରେଡ୍ କରିନେବେ, ଯାହାଦ୍ୱାରା ଆଳୁକୁ ଭଲ ଭାବରେ ହିଟ୍ ମିଳିବ। ବାସ୍ ଏମିତି ୟାକୁ କଭର୍ କରିକି ପାଖାପାଖି 15 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଛାଡ଼ିଦେବେ, ହାଇ ଫ୍ଲେମ୍ କରିବେନି। 15 ମିନିଟ୍ ପରେ ଏଠି ମୁଁ କଭର୍ କାଢ଼ୁଛି। ଆପଣମାନେ ବି ଆଳୁକୁ ଏଇଭଳିଆ ଓଲଟେଇ ନେଉଥିବେ, ନହେଲେ ଗୋଟେ ପଟ ସାଇଡ଼୍ ପୋଡ଼ିବ ଆଉ ବାକି ସାଇଡ଼୍ କଞ୍ଚା ରହିଲା ପରି ଦେଖାଯିବ। ଇଭେନଲି ପୋଡ଼ି ହେବନି। ଆଉ ହାଇ ଫ୍ଲେମ୍ କରିବେନି, ନହେଲେ ଆଳୁ ତ ପୋଡ଼ିଯିବ କିନ୍ତୁ ଭିତରୁ ସିଝିବନି। ଓଲଟେଇ ସାରିଲା ପରେ ପୁଣି ଆମେ ଲୁଣ ଆଳୁ ଉପରକୁ ଦେଇଦେବା ଆଉ କଭର୍ କରିକି ପୁଣି 15 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଛାଡ଼ିଦେବା। ତଳ ଉପର ପଟ ତ ପୋଡ଼ିଲାଣି ଆଉ ଆଳୁ ବି ଅଧା ସିଝିଗଲାଣି। ତ ଏବେ ଆମେ ଆଳୁକୁ ସାଇଡ଼୍କୁ ଓଲଟେଇ ନେବା ଆଉ ଲୁଣ ଦେଇ ପୁଣି କୁକ୍ କରିବା। ଆଳୁ 80% କୁକ୍ ହେଇଗଲାଣି। ଏବେ ଆମେ ଲାଷ୍ଟ ସାଇଡ଼୍କୁ ଓଲଟେଇ ପୁଣି ଆଉ ଥରେ କୁକ୍ କରିବା ପାଖାପାଖି 5 ମିନିଟ୍। ଏଥିରେ ଆମର ଆଳୁ ବି ପୁରା ସିଝିଯିବ ଆଉ ଆମର ଆଳୁ ବି ଚାରିପଟୁ ଭଲ ଭାବରେ ପୋଡ଼ି ହେଇଯିବ। ଫାଇନାଲି ଆମର ଫର୍ଷ୍ଟ ପ୍ରକାରର ଆଳୁ ପୋଡ଼ା ରେଡ଼ି। ଚାରିପଟୁ ଏକଦମ ଇଭେନଲି ପୋଡ଼ିଛି, ଏକଦମ ବଢ଼ିଆ ସେ ସିଝି ବି ଯାଇଛି। ଆପଣମାନେ ଦେଖିପାରୁଥିବେ ଏକଦମ ଚୁଲି ଆଳୁ ପୋଡ଼ା ଭଳିଆ ଦେଖାଯାଉଛି। ଆପଣମାନେ ବି ଏଭଳିଆ ଛୁରୀରେ ଚେକ୍ କରିପାରିବେ ସିଝିଛି କି ନାହିଁ। ଏଠି ସବୁଯାକ ଆଳୁ ସିଝି ଯାଇଛି, ତ ଆମେ ୟାକୁ କାଢ଼ି ନେବା। ଏବେ ଯିବା ଆମର ସେକେଣ୍ଡ ମେଥଡ଼କୁ। ସେଥିପାଇଁ ମୁଁ ଏଇ କଡ଼େଇରେ 1 ଚାମଚ ସୋରିଷ ତେଲ ଦେଇଛି। ସୋରିଷ ତେଲ ଗରମ ହେଇସାରିଲା ପରେ ଆମେ ଯେଉଁ କଟ୍ ଲଗାଇକି ରଖିଥିଲେ ନା ଆଳୁକୁ, ସେଇଥିରୁ 3ଟା ଆଳୁ ଦେଇଦେବା। ଗୋଟେ ପିଠା ପାତିଆ ସାହାଯ୍ୟରେ ଆଳୁକୁ ଭଲ ଭାବରେ ତେଲ ସହିତ ମିଶାଇ ନେବା, ଯାହାଦ୍ୱାରା ଆଳୁ ଉପରେ ତେଲର ଗୋଟେ ଲେୟର ଆସିଯିବ। ଆପଣମାନଙ୍କ ମନରେ ନିଶ୍ଚୟ କ୍ୱେଶ୍ଚନ୍ ଆସୁଥିବ, ଏଇଟା ତ ଆଳୁ ଭଜା ହେଇଗଲା, ଆଳୁ ପୋଡ଼ା କେମିତି? ଏଇଟା ଆମେ ଭାଜିକି ବନେଇ ଥାଇପାରୁ, କିନ୍ତୁ ଟେଷ୍ଟ ୟାର ଏକଦମ ଆଳୁ ପୋଡ଼ା ଭଳି। ଆପଣମାନେ ନିଶ୍ଚୟ ଟ୍ରାଏ କରି ଦେଖିବେ। ୟାକୁ ଆମେ ଲୋ ଫ୍ଲେମ୍ରେ କଭର୍ କରିକି 15 ମିନିଟ୍ ଛାଡ଼ିବା। 15 ମିନିଟ୍ ପରେ ଆପଣମାନେ ଆଳୁକୁ ଓଲଟେଇବେ, ଦେଖିବେ ଗୋଟେ ପଟ ସାଇଡ଼୍ ଏକଦମ ବଢ଼ିଆ ସେ କୁକ୍ ହେଇଯାଇଛି, ମାନେ ପୋଡ଼ିଲା ଭଳିଆ ଦେଖାଯାଉଛି। ତ ଆପଣମାନେ ଆର ପଟକୁ ଓଲଟେଇ ଦେବେ, ପୁଣି ଆଉ 15 ମିନିଟ୍ କଭର୍ କରିକି ଛାଡ଼ିଦେବେ ଲୋ ଫ୍ଲେମ୍ରେ। ମୁଁ ଆପଣମାନଙ୍କୁ ଏଇ ଯେଉଁ ଟାଇମ୍ କହୁଛି ଏଗୁଡ଼ାକ ଆଭରେଜ୍ ଟାଇମ୍। ଯଦି ଆପଣମାନେ ୟାଠୁ ଛୋଟ ଆଳୁ ନେବେ ତ କମ୍ ଟାଇମ୍ରେ ହେବ, ୟାଠୁ ବଡ଼ ଆଳୁ ନେଲେ ୟାଠୁ ଅଧିକା ଟାଇମ୍ ଲାଗିବ। ଏଇଠି ଦେଖିପାରୁଥିବେ ଆଳୁ ବଢ଼ିଆ ସେ ସିଝି ଯାଇଛି। ତ ଏଇଠି ଆମର ସେକେଣ୍ଡ ପ୍ରକାରର ଆଳୁ ପୋଡ଼ା ବି ରେଡ଼ି। ମୁଁ ଯେଉଁ ଲୁଣରେ କଞ୍ଚା ଆଳୁକୁ ପୋଡ଼ିଥିଲି ସେଇ ଲୁଣରେ ଏବେ ମୁଁ 2ଟା ସିଝା ଆଳୁ ଦେଇଛି। ଏଇଟା ଏକଦମ ସିଝା ଆଳୁ ନୁହେଁ, ବାସ୍ ଦର ସିଝା ଆଳୁ। ପୋଡ଼ିବାର ପ୍ରୋସେସ୍ କିନ୍ତୁ ସେମ୍। ଆପଣମାନେ ଆଳୁ ଦେଇକି ତା ଉପରେ ଏଇଭଳିଆ ଲୁଣକୁ ପକାଇ ନେବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଫେସବୁକ୍ ପେଜ୍ ଦେଖୁଥିଲେ ଫଲୋ କରିବେ। ତାପରେ କଭର୍ କରିକି ସେମିତି ହିଁ ଆମେ ୟାକୁ ପୋଡ଼ିବା ଯେମିତି ଫର୍ଷ୍ଟ ଥର ପୋଡ଼ିଥିଲେ। ପ୍ରୋସେସ୍ ଏକଦମ ସେମ୍, କିନ୍ତୁ ଏଥିରେ ଟାଇମ୍ କମ୍ ଲାଗିବ ଯେହେତୁ ଆଳୁ ସିଝି ଯାଇଛି। ବାସ୍ ଉପର ପୋଡ଼ିବାର ଅଛି। ଯେତେବେଳେ ଆପଣଙ୍କୁ ଉପର ଚୋପା ପୋଡ଼ିଲା ଟାଇପ୍ର ଦେଖାଯିବ ଆପଣମାନେ ୟାକୁ ଓଲଟେଇ ନେବେ। ଯେମିତି ଆମେ ପୂର୍ବରୁ ଚାରିପଟ ଓଲଟେଇ କରିଥିଲେ ସେମିତି ହିଁ ଆପଣମାନେ କରିବେ, ଯାହାଦ୍ୱାରା ଚାରିପଟ ଯାକ ଇଭେନଲି ପୋଡ଼ିବ। ୟା ସହିତ ମୁଁ 2ଟା ଶୁଖିଲା ଲଙ୍କା ଆଉ 8-10ଟା କୋଲା ରସୁଣ ନେଇଛି। ୟାକୁ ଆପଣମାନେ ପୋଡ଼ିକି ଚଟଣି ବା ପାଗ କରିକି ଖାଇପାରିବେ, ବହୁତ ଟେଷ୍ଟି ଲାଗିବ। ଲଙ୍କା ପୋଡ଼ିବା ପାଇଁ ବେଶୀ ଟାଇମ୍ ଲାଗିବନି, କଲର୍ ଚେଞ୍ଜ ହେଇଗଲେ ଆପଣମାନେ ଲଙ୍କାକୁ କାଢ଼ି ନେବେ। ଲଙ୍କା ତ 1 ମିନିଟ୍ରେ ପୋଡ଼ିଗଲା। ଏବେ ରସୁଣ ଆଉ 1 ମିନିଟ୍ ଲାଗିବ, ସେଥିପାଇଁ ମୁଁ ଓଲଟେଇ ଦେଉଛି।
ଏଇଠି ଆମର ରସୁଣ ବି ପୋଡ଼ିଗଲାଣି, ତ ଆମେ ରସୁଣକୁ କାଢ଼ି ନେବା। ରସୁଣକୁ ବେଶୀ କଳା କଲା ଭଳିଆ ପୋଡ଼ିବେନି, ବାସ୍ ସିଝିଗଲେ ଆମେ କାଢ଼ିଦେବା। ଆମର ଏଠି ଥର୍ଡ଼ ପ୍ରକାର ଆଳୁ ପୋଡ଼ା ବି ରେଡ଼ି ହେଇଗଲାଣି। ଏକଦମ ବଢ଼ିଆ ସେ ଚାରିପଟୁ ପୋଡ଼ିଛି। ଏବେ ଲାଷ୍ଟ ମେଥଡ଼ ଆମର ଆଳୁ ପୋଡ଼ିବାର, ସେଥିପାଇଁ ଅଗେନ୍ ମୁଁ 2ଟା ସିଝା ଆଳୁ ନେଇଛି। ଏ ଆଳୁ ଉପରେ ଆମେ ହାଲକା ହାଲକା ତେଲ ଲଗାଇ ନେବା। ଆଳୁ ଉପରେ ହାଲକା ତେଲ ଲଗାଇକି ପୋଡ଼ିଲେ ଚୋପାଟା ସହଜରେ କାଢ଼ି ହେଇଯିବ। ମୁଁ ଗ୍ୟାସ୍ ବର୍ଣ୍ଣର ଉପରେ ଏଇଭଳିଆ ପୋଡ଼ିବା ପାଇଁ ଗୋଟେ ଷ୍ଟାଣ୍ଡ ରଖି ନେଇଛି। এই ଷ୍ଟାଣ୍ଡ ନଥିଲେ ଆପଣମାନେ ରୁଟି ଯେଉଁଥିରେ ସେକୁଛନ୍ତି ନା ସେଇଟା ବି ୟୁଜ୍ କରିପାରିବେ। ତାପରେ ଆମେ ଯେଉଁ 2ଟା ଆଳୁରେ ତେଲ ଲଗାଇକି ରଖିଥିଲେ ସେଇ 2ଟା ଦେଇଦେବା। ଆଉ ଫ୍ଲେମ୍ ଆପଣମାନେ ଲୋ ହିଁ ରଖିବେ। ଯେତେବେଳେ ବି ଆଳୁ ପୋଡ଼ୁଛନ୍ତି ସବୁବେଳେ ଫ୍ଲେମ୍ ଲୋ ରଖିବେ। ଏଇଟା ତ ଏକଦମ ଇନଷ୍ଟାଣ୍ଟ, ବହୁତ କମ୍ ସମୟରେ ହେଇଯିବ। ଗୋଟେ ପଟ ପୋଡ଼ିଗଲେ ଆପଣମାନେ ତାକୁ ଓଲଟେଇ ନେବେ। ଦେଖୁଛନ୍ତି ନା କେତେ ବଢ଼ିଆ ସେ ପୋଡ଼ୁଛି। ଏଇଭଳିଆ ଆପଣମାନେ ବୁଲେଇ ବୁଲେଇ ଚାରିପଟ ଯାକ ଭଲ ଭାବରେ ପୋଡ଼ିବେ। ଚାରିଆଡ଼େ ଭଲ ଭାବରେ ବୁଲେଇ ବୁଲେଇ ପୋଡ଼ିବେ, ଯାଦ୍ୱାରା ଚାରିପଟ ଇଭେନଲି ପୋଡ଼ିବ। ଏଇଠି ଆମର ଆଳୁ ପୋଡ଼ିଗଲାଣି, ୟାଠୁ ଅଧିକା ଆମେ ଆଉ ଆଳୁକୁ ପୋଡ଼ିବାନି। ଏଇଠି ଗ୍ୟାସ୍ର ଫ୍ଲେମ୍ ଅଫ୍ କରିନେବା। ଆଉ ଆମର 4 ପ୍ରକାରର ଆଳୁ ପୋଡ଼ା ରେଡ଼ି ହେଇସାରିଛି। ଆପଣମାନଙ୍କୁ ଏଇ ଭିତରୁ କେଉଁ ମେଥଡ଼ଟା ଇଜି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ଦେଖୁଛନ୍ତି ନା ସବୁଯାକ କେମିତି ଚୁଲି ଆଳୁ ପୋଡ଼ା ପରି ଦେଖାଯାଉଛି। ଟେଷ୍ଟ ବି ଏକଦମ ଚୁଲି ଆଳୁ ପୋଡ଼ା ଭଳି। ଏଇଟା ଯେଉଁ ଏବେ ମୁଁ ଦେଖାଉଛି ଏଇଟା ଆମେ ଯେଉଁ କଞ୍ଚା ଆଳୁକୁ ଲୁଣରେ ପୋଡ଼ିଥିଲେ, ଏଇଟା ଆମେ ସିଝା ଆଳୁକୁ ନିଆଁରେ ପୋଡ଼ିଥିଲେ, ଏଇଟା ଆମେ ସିଝା ଆଳୁକୁ ଲୁଣରେ ପୋଡ଼ିଥିଲେ, ଆଉ ଲାଷ୍ଟ ଏଟା ଆମେ ତେଲରେ ପୋଡ଼ିଥିଲେ। ମୁଁ ଆପଣମାନଙ୍କୁ ଚୋପା ବି ଛଡ଼େଇକି ଦେଖାଉଛି। ଦେଖନ୍ତୁ କେତେ ବଢ଼ିଆ ସେ ଛାଡ଼ିଗଲା ଆଉ କେତେ ବଢ଼ିଆ ସେ ପୋଡ଼ିଛି। ଦେଖାଯାଉଛି ନା ଏକଦମ ଚୁଲି ଆଳୁ ପୋଡ଼ା ଭଳି। ୟାକୁ ଆପଣମାନେ ଭର୍ତ୍ତା ବନେଇ ପାରିବେ, ପାଗ ବି କରିକି ଖାଇପାରିବେ। ଏଇଠି ମୁଁ ଭର୍ତ୍ତା ବନାଉଛି। କେତେ ସହଜରେ ଚକଟି ହେଇଯାଉଛି, ଏକଦମ ବଢ଼ିଆ ସେ ସିଝିକି ଅଛି। ଚକଟି ସାରିଲା ପରେ ଏଥିରେ ଦେବା ସ୍ୱାଦ ଅନୁସାରେ ଲୁଣ। ଆମେ ଯେଉଁ ରସୁଣ ପୋଡ଼ିକି ରଖିଥିଲେ ସେଥିରୁ ଅଳ୍ପ। ଆପଣମାନେ ରସୁଣକୁ ନ ମେନ୍ଥିଲେ ବି ଆଳୁ ଚକଟିଲା ବେଳେ ଆରାମସେ ମେନ୍ଥି ହେଇଯିବ, କାହିଁକିନା ଏକଦମ ବଢ଼ିଆ ସେ ସିଝିକି ଅଛି। ଏହା ଉପରେ ଆମେ ଅଳ୍ପ କିଛି ସୋରିଷ ତେଲ ଦେବା, ବହୁତ ବଢ଼ିଆ ବାସ୍ନା ଆଉ ଟେଷ୍ଟ ଆସିବ। ଆଉ ଲାଷ୍ଟରେ ଏଥିରେ ଆମେ ଯେଉଁ ଲଙ୍କାକୁ ପୋଡ଼ିକି ରଖିଥିଲେ ନା ସେଥିରୁ ଗୋଟେ ଦେବା, କିମ୍ବା ଆପଣମାନଙ୍କୁ ଯେତିକି ରାଗ ଦରକାର ସେଇ ହିସାବରେ ଲଙ୍କା ପକାଇବେ। ଆଉ ଭଲ ଭାବରେ ଏସବୁକୁ ମିଶାଇକି ଚକଟି ନେବା। ଆପଣମାନେ ଏଥିରେ କଟା ଧନିଆ ପତ୍ର ଦେଇକି ବି ଚକଟି ପାରିବେ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ ପେଜ୍ ଦେଖୁଥିଲେ ଫଲୋ କରନ୍ତୁ। ଆଜି ପାଇଁ ଏତିକି। ଆଉ ଥରେ ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ସେଥି ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।